ଗୁଡ଼ିଏ ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି ଏବଂ ଏଭଳି ଅଘଟଣ ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲାରୁ। ସମ୍ବଲପୁର ଭବାନୀପାଲି ନିକଟରେ ବିଳମ୍ବିତ ରାତି 2ଟାରେ ପୁରୀ ସୁରଟ ଟ୍ରେନ୍ ଧକ୍କା ଦେଇଛି ଦନ୍ତା ହାତୀକୁ। ହାତୀ ପଲ ରେଳ ଲାଇନ୍ ପାର ହୋଇଥିବା ସମୟରେ ଶିଶୁ ହାତୀକୁ ଧକ୍କା ଦେଇଥିଲା, ଫଳରେ ଦନ୍ତା ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୁଣି ଟ୍ରେନ୍ ଧକ୍କାରେ ଦନ୍ତ ହାତୀର ମୃତ୍ୟୁ। ସମ୍ବଲପୁର ଭବାନୀପାଲି ନିକଟରେ ବିଳମ୍ବିତ ରାତି 2ଟାରେ ପୁରୀ ସୁରଟ ଟ୍ରେନ୍ ଧକ୍କା ଦେଇଛି ଦନ୍ତା ହାତୀକୁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହାତୀ ପୋଲ ରେଳ ଲାଇନ୍ ପାର ହେଉଥିବା ସମୟରେ ଶିଶୁ ହାତୀଟିକୁ ଟ୍ରେନ୍ଟି ଧକ୍କା ଦେଇଥିଲା, ଫଳରେ ଦନ୍ତା ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ବିଳମ୍ବିତ ରାତି 2ଟାରେ ଏଭଳି ଅଘଟଣ ଘଟିଥିବା ସାମ୍ନାକୁ ଆସିଛି। ପୁରୀ ସୁରଟ ଟ୍ରେନ୍ ଧକ୍କାରେ ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। ପୁଣି ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମ୍ବଲପୁର ଭବାନୀପାଲି ନିକଟରେ ବିଳମ୍ବିତ ରାତି 2ଟାରେ ପୁରୀ ସୁରଟ ଟ୍ରେନ୍ ଧକ୍କା ଦେଇଛି ଦନ୍ତା ହାତୀକୁ। ହାତୀ ପୋଲ ରେଳ ଲାଇନ୍ ପାର ହେଉଥିବା ସମୟରେ ଶିଶୁ ହାତୀକୁ ଧକ୍କା ଦେଇଥିଲା, ଫଳରେ ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଟ୍ରେନ୍ ଧକ୍କାରେ ଦନ୍ତ ହାତୀ ମୃତ୍ୟୁ। ସମ୍ବଲପୁର ଭବାନୀପାଲି ନିକଟରେ ବିଳମ୍ବିତ ରାତି 2ଟାରେ ପୁରୀ ସୁରଟ ଟ୍ରେନ୍ ଧକ୍କା ଦେଇଛି ଦନ୍ତା ହାତୀକୁ। ହାତୀ ପୋଲ ରେଳ ଲାଇନ୍ ପାର ହେଉଥିବା ସମୟରେ ଶିଶୁ ହାତୀକୁ ଧକ୍କା ଦେଇଥିଲା, ଫଳରେ ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, ଜାଣିବାକୁ ଚାହିଁବି ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି, ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି ଜାଣିବାକୁ ଚାହିଁବି। ନିଶ୍ଚିତ ଭାବେ ମାଧୁରୀ, ଦେଖନ୍ତୁ ଏ ଘଟଣା ଆଜି ରାତିର ପାଖାପାଖି 2:04 ସମୟର ଘଟଣା। ଯେତେବେଳେ ଏକ ଟ୍ରେନ୍ ପୁରୀ ସୁରଟ ଟ୍ରେନ୍ ଯେତେବେଳେ ପୁରୀରୁ ଛାଡ଼ିଲା ପରେ ପାଖାପାଖି 2:04 ସମୟରେ ହାତୀବାରିରୁ ମାନେଶ୍ୱର ଷ୍ଟେସନ ମଝିରେ ଯେଉଁଠି ରହିଛି ଭବାନୀପାଲି ନିକଟରେ ଏକ ଟ୍ରେନ୍ ଲାଇନ୍ ଉପରେ ଗୋଟେ ଛୋଟ ଶିଶୁ ହାତୀକୁ ଧକ୍କା ହେଇଥିଲା ଟ୍ରେନ୍, ଯାହାଫଳରେ ଘଟଣାସ୍ଥଳରେ ଶିଶୁ ହାତୀଟି ମୃତ୍ୟୁ ହୋଇଥିଲା। ପାଖାପାଖି 2:04 ସମୟରେ ଯେତେବେଳେ ଦୁର୍ଘଟଣା ହେଲା, ସେହି ସମୟରେ କିଛି ଟ୍ରେନ୍ର ଟ୍ରେନ୍ ବଗି ମଧ୍ୟ କିଛି ଲାଞ୍ଚିତ ହୋଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତିଥିଲେ ସମସ୍ତ ଯାତ୍ରୀ, କୌଣସି ଟ୍ରେନ୍ ମଧ୍ୟ ବଡ଼ ଦୁର୍ଘଟଣା ହେଇପାରିନଥିଲା। କିନ୍ତୁ ଘଟଣାସ୍ଥଳରେ ହାତୀ ଜଣକ ତାର ହାତୀ ଜଣ ହାତୀ ମଧ୍ୟ ମୃତ୍ୟୁ ହୋଇଥିଲା। କିନ୍ତୁ ନିଶ୍ଚିତ ପକ୍ଷେ ଦେଖିବା, ଇଏ ପାଖାପାଖି ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମଧ୍ୟ ନିକଟସ୍ଥ ହାତୀବାରୀ ଅଞ୍ଚଳରେ ପୂର୍ବରୁ ମଧ୍ୟ ଏକ ଟ୍ରେନ୍ ଧକ୍କାରେ ଗୋଟେ ଶିଶୁ ମୃତ୍ୟୁ ହୋଇଥିଲା, କିନ୍ତୁ ଆଜି ପୁଣି ସେ ଘଟଣା ଦୋହରା ଯାଇଛି। ଯଦି ଦେଖିବା ବର୍ତ୍ତମାନ ସମୟରେ ତ ବଡ଼ ପ୍ରଶ୍ନ ଉଠୁଛି ବନ ବିଭାଗର ସୁରକ୍ଷାକୁ ନେଇକି। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ଏ ଅଞ୍ଚଳ ହଚ୍ଛି ହାତୀ ପ୍ରବଣ ଅଞ୍ଚଳ, ଏ ଆପଣ ଜାଣିଥିବେ ଯେ ପାଖାପାଖି ଅନେକ ଗୁଡ଼ାଏ ହାତୀ ସେ ସମୟରେ ନିକଟସ୍ଥ ଜମି ବା ଧାନ କ୍ଷେତକୁ ହାତୀ ମାନେ ଯେତେବେଳେ ଖାଇବାକୁ ଯାଉଥିଲେ ସେ ସମୟରେ ଘଟଣା। ପାଖାପାଖି 2 ସମୟରେ ହାତୀ ପଡ଼ ଯାଉଥିବା ସମୟରେ ଗୋଟେ ଛୋଟ ଶିଶୁ ହାତୀ ଜଣକ ଟ୍ରେନ୍ ଲାଇନ୍ ରହିଥିଲା, ସେ ସମୟରେ ସୁରଟ ଟ୍ରେନ୍ ପୁରୀ ସୁରଟ ଟ୍ରେନ୍ ଯାଉଥିବା ସମୟରେ ତାକୁ ଧକ୍କା ହେଇଥିଲା, ଫଳରେ ହାତୀ ମଧ୍ୟ ମୃତ୍ୟୁ ହୋଇଥିଲା। କିନ୍ତୁ ଅନ୍ୟପଟେ ଦେଖିବା ଯେ ଘଟଣା ଯେତେବେଳେ ଖବର ପାଇଥିଲେ ପାଖାପାଖି ସମ୍ବଲପୁର DFO ଯେ ଅଛନ୍ତି ସଞ୍ଜିତ ମହାନ୍ତି, ଏମିତିକି ଯେ ଅଛନ୍ତି DRM ପ୍ରଦୀପ ମଧ୍ୟ ଘଟଣାସ୍ଥଳକୁ, ପ୍ରଦୀପ କୁମାର ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖିବା ଯେ ଯେତେବେଳେ ଘଟଣା ହେଲା, ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅନ୍ୟପଟେ ରେଡ଼ାଖୋଲ ଯେଉଁ ଟ୍ରେନ୍ ଏଇ ଲାଇନ୍ ଦେଖି ଯିବା କଥା ପୁରୀ ଦୁଃଖ ଟ୍ରେନ୍କୁ ରେଡ଼ାଖୋଲ ଅଟକାଇ ଯାଇଥିଲା, ଅନ୍ୟପଟେ କୋରାପୁଟ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍କୁ ମଧ୍ୟ ସମ୍ବଲପୁର ପଟେ ଅଟକାଇଥିଲା। କିନ୍ତୁ କାହିଁକି ନା ବର୍ତ୍ତମାନ ସମୟରେ ଯେଉଁ ଟ୍ରେନ୍ ଲାଇନ୍ ରହିଛି, ଯେଉଁ ସମ୍ବଲପୁର ଟୁ ରେଡ଼ାଖୋଲ ଯେଉଁ ଟ୍ରେନ୍ ଲାଇନ୍ ରହିଛି ତାହା ବର୍ତ୍ତମାନ ସମୟରେ କ୍ଲିୟର ହୋଇପାରିନି। କିନ୍ତୁ ଅନ୍ୟପଟେ ଯେଉଁ ଧକ୍କା ଦେଇଥିଲା ଟ୍ରେନ୍, ଯେଉଁ ପୁରୀ ସୁରଟ ଟ୍ରେନ୍ ଧକ୍କା ହେଇଥିଲା, ସେ ଟ୍ରେନ୍କୁ ବର୍ତ୍ତମାନ ସମୟରେ ହାତୀବାରୀ ଷ୍ଟେସନକୁ ଫେରାଇ ନେଇଛି। ଅନ୍ୟପଟେ ଘଟଣାସ୍ଥଳକୁ ଅଛନ୍ତି ବରିଷ୍ଠ ଅଧିକାରୀ DFO ଏବଂ DRM, ଦୁଇ ଜଣ ତାଙ୍କର ଟିମ୍ ଗଠନ କରାଯାଇଛି, ଘଟଣାସ୍ଥଳକୁ ପହଞ୍ଚି ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରାଯାଇଛି। କିନ୍ତୁ ଅନ୍ୟ କଥା କହିବା ଯେ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣାରେ କୌଣସି ପ୍ରକାର କାହାରି କ୍ଷୟକ୍ଷତି ହୋଇ ମଧ୍ୟ ନାହିଁ ବୋଲି କୁହାଯାଇପାରିବା, କିନ୍ତୁ ଅଳ୍ପ କି ଏଥିରେ ଅନେକ ଯାତ୍ରୀ ମଧ୍ୟ ଥିଲେ ଟ୍ରେନ୍ରେ, ସୁରଟ ପୁରୀ ସୁରଟ ଟ୍ରେନ୍ରେ ଅନେକ ଯାତ୍ରୀ ଥିଲେ, ସମସ୍ତଙ୍କୁ ମଧ୍ୟ ଅଳ୍ପକେ ବର୍ତ୍ତିଥିବେ ଯାହା କୁହାଯାଉଛି। କିନ୍ତୁ ପାଖାପାଖି ଏଇ ଯେଉଁ ଘଟଣା 2ଟାରୁ ହେଇଛି ଘଟଣା, ତ ପାଖାପାଖି ଦିନ ସକାଳ 7ଟାରୁ ଉର୍ଦ୍ଧ ସମୟ ହେଲାଣି, ପାଖାପାଖି ଅନେକ ଘଣ୍ଟା ସମୟ ଧରିକି ମଧ୍ୟ ଦୁଇପଟେ ଟ୍ରେନ୍ ଅଟକି ରହିଛି। ଅନ୍ୟପଟେ ଯେଉଁ ଟ୍ରେନ୍ ଧକ୍କା ଦେଲା ସେ ଟ୍ରେନ୍କୁ ମଧ୍ୟ ହାତୀବାରୀ ଷ୍ଟେସନକୁ ଫେରାଇ ନେଇଯାଇଥିଲା। ଅନ୍ୟପଟେ ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିକି ତଦନ୍ତ କରିଛନ୍ତି। ନିଶ୍ଚିତ ପକ୍ଷେ ଯେ ଆମେ ଆଶା କରିବା ଆଉ କିଛି ଘଣ୍ଟା ପରେ ମଧ୍ୟ ଟ୍ରେନ୍ ଲାଇନ୍ କ୍ଲିୟର କରାଯିବ। ଅନ୍ୟପଟେ ଯଦି ଦେଖିବା ଯେ ଇଏ ଯେଉଁ ବାରମ୍ବାର ଏଭଳି ଘଟଣା ହେଉଛି, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ହାତୀବାରୀ ଷ୍ଟେସନ ପାଖରେ ଗୋଟେ ହାତୀକୁ ମଧ୍ୟ ଦନ୍ତା ହାତୀକୁ ମଧ୍ୟ ଟ୍ରେନ୍ ଏକ୍ସପ୍ରେସ୍
ରାଉରକେଲା ଇଣ୍ଟରସିଟି ଧକ୍କା ଦେବା ଫଳରେ ହାପି ମୃତ୍ୟୁ ହୋଇଥିଲା, କିନ୍ତୁ ଆଜି ପୁଣି ସେ କଥା ପୁଣି ହେଲା। ଯେ ବାରମ୍ବାର ଏଭଳି ହାତୀ ପଲ ମାନେ ଜନବସତି ମୁହାଁ ହେଉଛନ୍ତି ବା ଚାଷ ଜମିକୁ ମାଡୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଏଠାରେ ଗୋଟେ ପ୍ରଶ୍ନ ଆସୁଛି ଯେ ସୁରକ୍ଷା ବ୍ୟବସ୍ଥା କଥା ଆସୁଛି, ବନ ବିଭାଗର ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ରହୁଛି ବୋଲି ଆମେ କହିପାରିବା କି? ନିଶ୍ଚିତ ଭାବେ ମାଧୁରୀ ଦେଖନ୍ତୁ, ବାରମ୍ବାର ଏଭଳି ଘଟଣା ଯେହେତୁ ହଉଛି ତ ନିଶ୍ଚିତ ଭାବେ ଆମେ ବନ ବିଭାଗକୁ ଆମେ ଦୋଷ ଦେଇପାରିବା, କାହିଁକି ନା ବନ ବିଭାଗ ଏଥିରୁ ପୂର୍ବରୁ ତତ୍ପରତା ହେବା କଥା। ଯେଉଁ ଯେଉଁ ହାତୀ ପ୍ରବଳ ଅଞ୍ଚଳ ଯେଉଁ ଯେଉଁ ଜାଗାରେ ଲାଇନ ଟ୍ରେନ୍ ଲାଇନ ଯାଇଛି ସମସ୍ତ ଭାବରେ ସୁରକ୍ଷାର ବ୍ୟବସ୍ଥା କରିବା କଥା, କାହିଁକି ନା ଯେଉଁ ଯେଉଁ ଜାଗାରେ ହାତୀ, ଆପଣ ଜାଣିଥିବେ ଯେ ଏ ଯେଉଁ ସମ୍ବଲପୁର ରେଡ଼ାଖୋଲ ଜୁଜୁମରା ଏ ଅଞ୍ଚଳ ହେଉଛନ୍ତି ହାତୀ ପ୍ରବଳ ଅଞ୍ଚଳ। ଏଇ ଅଞ୍ଚଳରେ ପ୍ରତ୍ୟେକ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନରେ ରାତି ହଉ ଦିନ ବା ସବୁବେଳେ ଏଠି ହାତୀ ଯିବା ଆସିବା କରିଛନ୍ତି, ତ ଏମାନେ ହାତୀ ମାନେ କେବେ ଜାଣିପାରିବେ କୋଉଟା ଟ୍ରେନ୍ କୋଉଟା କଣ? କିନ୍ତୁ ନିଶ୍ଚିତ ପକ୍ଷେ ଏଠି ବନ ବିଭାଗ ନିଶ୍ଚିତ ଭାବେ ସୁରକ୍ଷା ଦେବା କଥା, ବନ ବିଭାଗ ହାତୀଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା କି ତାଙ୍କ ପାଇଁ ଯୋଉଥିରେ କି ଅନେକ ହାତୀ, ଆପଣ ଜାଣିଥିବେ ଯେ ଇଏ ଘଟଣା ଗୋଟିଏ ମାସ ଭିତରେ କଥା, ଗୋଟିଏ ମାସ ଭିତରେ ଦୁଇ ଦୁଇଟି ହାତୀ ଟ୍ରେନ୍ ଧକ୍କାରେ ମୃତ୍ୟୁ ହେଲେ ନିଶ୍ଚିତ ପକ୍ଷେ ବନ ବିଭାଗ ଏଥିପାଇଁ ଗୋଟେ ସୁରକ୍ଷା ଦେବା କଥା। ବନ ବିଭାଗ ଯେତିକି ବାରମ୍ବାର ଏଭଳି ଘଟଣା ଘଟୁଛି, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ଆଜି ପୁଣି ସେ କଥା ହେଇଛି, ବାରମ୍ବାର ଏଭଳି ଯଦି ଦେଖିବା ତ ବନ ବିଭାଗ ଏଠି ବଡ଼ ଭୁଲ ରହୁଛି, କାହିଁକି ନା ବନ ବିଭାଗ ପୂର୍ବରୁ ତତ୍ପରତା ହେବା କଥା। ହାତୀଙ୍କ ପାଇଁ ଯେଉଁ ଯେଉଁ ଅଞ୍ଚଳରେ ହାତୀ ଯିବା ଆସିବା କରୁଛନ୍ତି ସେ ଅଞ୍ଚଳରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, ଯାହାଦ୍ୱାରା କି ହାତୀ ମଧ୍ୟ ବଞ୍ଚିବାର ଆମେ ଚେଷ୍ଟା କରିପାରିବା। କିନ୍ତୁ ନିଶ୍ଚିତ ଭାବେ ଦେଖିବା ଯେ ଇଏ ଯେଉଁ ଘଟଣା ଘଟୁଛି, ଇଏ ଘଟଣା ଘଟୁଛି ବାରମ୍ବାର ଏଭଳି ଘଟଣା ଘଟୁଛି ସମ୍ବଲପୁର ଜିଲ୍ଲାର ଯେଉଁ ଜୁଜୁମୁରା ଆଉ ରେଡ଼ାଖୋଲ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି, ତ ନିଶ୍ଚିତ ପକ୍ଷେ ବନ ବିଭାଗ ଏଥିରୁ ତତ୍ପରତା ବନ ବିଭାଗର ତ ଦାୟିତ୍ୱ ଯେ କାହିଁକି ନା ଯେତେବେଳେ କି ହାତୀମାନେ ଜନବସତି ମୁହାଁଉଛନ୍ତି, ହାତୀମାନଙ୍କର ଜଙ୍ଗଲରେ ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ କରାଯାଇ ନାହିଁ, ଯେଉଁଥିପାଇଁ କି ଆଜି ଜନବସତି ମୁହାଁଉଛନ୍ତି, କାହିଁକି ନା ସେମାନେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି, ତ କେଉଁଠି ନା କେଉଁଠି ସେମାନଙ୍କର ରହିବାର ବ୍ୟବସ୍ଥା ବା ସେମାନଙ୍କର ଖାଇବା ପାଇଁ ଯେଉଁ ସବୁ ବ୍ୟବସ୍ଥା ସଠିକ୍ ଭାବରେ ତୁଲାଯାଉନାହିଁ। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଦେଖନ୍ତୁ, ଯେତେବେଳେ ହାତୀପଳ ଜଙ୍ଗଲରୁ ଗାଁ ମୁହାଁଉଛନ୍ତି, ଆପଣ ଜାଣିଥିବେ ଅନେକ ସମୟରେ କଥା ମଧ୍ୟ ଆସି ଗାଁ ଗାଁ ଭିତରକୁ ମଧ୍ୟ ହାତୀମାନେ ହାତୀପଳ କେସରି ପାଖାପାଖି 5-10 ହାତୀ ଗାଁ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଏହି ସମୟରେ ଯେଉଁ ହାତୀମାନେ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କ୍ଷେତମାନଙ୍କରେ ଭଲ ଫସଲ ହେଉଛି, ଧାନ ଫସଲ, ଏହି ସମୟରେ ହାତୀ ମଧ୍ୟ ଜଙ୍ଗଲରୁ ବାହାରି ଗାଁ ମୁହାଁଉଛନ୍ତି, ଧାନ କ୍ଷେତକୁ ଧାନ ଖାଇବାକୁ ମଧ୍ୟ ଯାଉଛନ୍ତି। ଏହି ସମୟରେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ପକ୍ଷେ ଏହି ସମୟରେ ବନ ବିଭାଗ ତତ୍ପରତା ହେବା କଥା, ହାତୀଙ୍କ କିଭଳି ସୁରକ୍ଷା ଦେଇଯିବ ସୁରକ୍ଷା ଦିଆଯିବ ତାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କର କିଛି ପଦକ୍ଷେପ ନେବା କଥା ବନ ବିଭାଗ, କିନ୍ତୁ ତାହା ବର୍ତ୍ତମାନ ସମୟରେ ବନ ବିଭାଗ ତ କୌଣସି କେଉଁଠି ବନ ବିଭାଗ ଏଠାରେ ଫେଲ୍ ମାରିଛି, ବନ ବିଭାଗର ତତ୍ପରତା ଦେଖାଦେଉନାହିଁ, ଯେଉଁଥିପାଇଁ କି ବାରମ୍ବାର ଏଭଳି ହାତୀ ପଲ ଜନବସତି ମୁହାଁ ହେଉଛନ୍ତି, ଏବଂ ଆମେ କହିପାରିବା କି ଯେ ଯେଉଁ ଦନ୍ତା ହାତୀମାନେ ରହିଛନ୍ତି, ଗୋଟେ ପରେ ଗୋଟେ ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଲାଗିଛି, ତ କେଉଁଠି ନା କେଉଁଠି ବନ ବିଭାଗ ଏହି ତତ୍ପରତା ଅର୍ଥାତ୍ ନିଜ ଦାୟିତ୍ୱରେ ଓହରି ଯାଇଛନ୍ତି, ଏବଂ ନିଜେ କିଭଳି ଦାୟିତ୍ୱ ଦେବେ ଅର୍ଥାତ୍ କିଭଳି ସୁରକ୍ଷାକୁ କଡ଼ାକଡ଼ି କରାଯିବ ସେ ପ୍ରତି ଅଧିକ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।